ନମସ୍କାର। ତେବେ ମୋର କବିତାର ଶୀର୍ଷକ ଆଜି ମାମାଲୋ, ତୋ ଝିଅ ବଡ଼ ହେଇଯାଇଛି। ତୋର ବିନା ଗାଳିରେ ମଧ୍ୟ କେମିତି କେଜାଣି ମୋ ନିଦ ଆଜି ସକାଳୁ ଭାଙ୍ଗି ଯାଉଛି। ଖାଲି ଗ୍ଲାସରେ ପାଣି ନୁହଁ, ସକାଳର ଚା ଠାରୁ ରାତିର ଖାଇବା ଯାଏ ମୁଁ ନିଜ ହାତେ ବାଢ଼ି ଖାଉଛି। ମାମାଲୋ, ତୋ ଝିଅ କଣ ସତରେ ବଡ଼ ହେଇଯାଇଛି? ଅସଜଡ଼ା ପାଲଟା ଲୁଗା ଆଜି ନିଜ ହାତରେ ଧୋଇ ସଜାଡ଼ି ରଖୁଛି। ଘରୁ ବାହାରିବା ଆଗରୁ ମନେ କରି ସବୁ ବତିକୁ ମୁଁ ଲିଭେଇ ଆସିଛି। ତେବେ ମାମା, ସତରେ କଣ ତୋର ଝିଅ ବଡ଼ ହେଇଯାଇଛି? ବାଇଗଣ, କଖାରୁ, ଲାଉ, ସାରୁ, ପୋଇ ଆଜି ବିନା ପ୍ରତିବାଦେ ଭଲ ଲାଗୁଛି। ରୋଷେଇ ଘରେ ଅଇଁଠା ବାସନ ସବୁ ମୁଁ ଅଲଗା ସାଇତି ରଖିଛି। ମାମାଲୋ, ତୋ ଝିଅ ଆଜି ସତରେ କଣ ବଡ଼ ହେଇଯାଇଛି? ଅନ୍ଧାରରେ ତୋର କାନି ଧରି ଚାଲୁଥିବା ସେ ଛୋଟ ଛୁଆଟି ଆଜି ଜୀବନ ସଂଗ୍ରାମରେ ଏକାକୀ ଲଢ଼ିବା ଶିଖି ଯାଇଛି। ତୋର ପ୍ରତିଟି ଗାଳି ମାଡ଼ ଆଜି ମତେ ଜୀବନର ନୀତି ଶିକ୍ଷା ଭଳି ଲାଗୁଛି। ତେବେ ମାମା, ସତରେ କଣ ତୋର ଝିଅ ବଡ଼ ହେଇଯାଇଛି? ଜାଣିଛୁ, ଏଇ ଦାୟିତ୍ୱହୀନ ମଣିଷଟା ଆଜି ତୋର ଅନୁପସ୍ଥିତିରେ ଟିକେ ଦାୟିତ୍ୱବାନ ହେଇଯାଇଛି। ହଁ ଲୋ ମାମା, ସତରେ ତୋ ଝିଅ ଆଜି ଖୁବ୍ ବଡ଼ ହେଇଯାଇଛି।